ଆଜି ଗାଧେଇବି କାଲି ଗାଧେଇବି ସବୁଦିନ ମୁଁ ଭାବୁଛି ଥଣ୍ଡା ପାଣି ଟିକେ ପଡ଼ିଲେ ଦେହରେ ଗାଣ୍ଡି ମୋ ଫାଟି ଯାଉଛି। ହେ ଆଜି ଗାଧେଇବି କାଲି ଗାଧେଇବି ସବୁଦିନ ମୁଁ ଭାବୁଛି ଥଣ୍ଡା ପାଣି ଟିକେ ବାଜିଲେ ଦେହରେ ଗାଣ୍ଡି ମୋ ଫାଟି ଯାଉଛି। ଆଜି କିନ୍ତୁ ଡରିବିନି ଜମାରୁ ବି ହାରିବିନି ଯେତେ ଶୀତ ହଉ ଥଣ୍ଡା ପାଣି ଢାଳିବି ଦେହରେ ସାବୁନ ଦେଇବି ମୁହଁରେ। Yes, Katya, ତୁ ପାରିବୁ। କାଠିଆ ତୁ ପାରିବୁ, ତୁ ଆଜି ଗାଧେଇ ପାରିବୁ। କାଠିଆ ତୁ ଦୀର୍ଘ 7 ଦିନ ହେଲାଣି ଜମାରୁ ବି ଗାଧେଇନୁ। ତୁ ଆଜି ଚେଷ୍ଟା କର, ତୁ ଆଜି ନିଶ୍ଚୟ ଗାଧେଇ ପାରିବୁ। ଆରେ ଏ ଥଣ୍ଡା ପାଣି ତୁ ମତେ ଏଇଭଳିଆ କାହିଁ ଚଲେଇଛୁ? ତତେ ମୁଁ ଆଜି ଯେମିତି ହେଲେ ଗାଧେଇବି। ତୁ ଆଜି ମୋ ଠାରୁ ଖସିକି ଯାଇ ପାରିବୁନି ଲୋ। କି ଥଣ୍ଡା ଶୁଣା ପଡ଼ିଚା ପାଣି ବାଳ କେତେ କନଫିଡେନ୍ସରେ ଗଲି ଗାଧେଇ ବୋଲି। ଟିକେ ଟିପ ମାରିଦେଇଛି ବାବାର ବାବା ଥଣ୍ଡା। 6-7 ଦିନ ହେଲାଣି ଗାଧେଇନି ଦେହରୁ ଗନ୍ଧ